ରାଧେ ରାଧେ। ଆଜି କ'ଣ ସବୁ ଖାଉଛ କହିଯାଅ। ଆଜି ଆମ ରୋଷେଇରେ କ'ଣ ସବୁ ହେଇଛି କହିଯାଅ। ଆମର ହେଇଛି ବଡ଼ି ସୁଡ଼ୁ, ତାପରେ ଆମର କ'ଣ କରୁଛି ଝୁଡ଼ଙ୍ଗ ଛୁଇଁ ଆଉ ଆଳୁ, ଏଇଟା ହେଉଛି ଭେଣ୍ଡି ଆଳୁ, ଏଇଟା ହେଉଛି ଲିମ୍ବ କଢ଼ ଆଳୁ, ଏଠି କାକୁଡ଼ି ସବୁ ଲମ୍ବା ଲମ୍ବା କଟା ହେଇକି ଥୁଆ ହେଇଛି। ସବୁ ଗଲା ଏଇଟା ବାପା ଆପଣ କ'ଣ ଖାଉଛନ୍ତି? ଏଇଟା କ'ଣ ଏତେ ଧଳା? ଏଥିରେ ଦହି ଟିକେ ପଡୁଛି। ମା ଆମର ଗୋଟେ କ'ଣ ସ୍ପେଶାଲ ଆଇଟମ ବନଉଛନ୍ତି। ପୁରା କରୁଛି। ଓଃ କି ବାସ୍ନା। ଆଚ୍ଛା, ତାକୁ ଖାଇଲେ କେହି ପାଟି କରିବେନି ତ? ନା ନା କି ପାର୍ଟି କରିବ ମ? ଆରେ କ'ଣ ସବୁ ପଡିଛି ମା? କୁହନ୍ତୁ କୁହନ୍ତୁ କ'ଣ ହେଇଛି? କୋଳି, କି କୋଳି? କରକୋଳି, ତାପରେ କଞ୍ଚା ଲଙ୍କା, ଟିକେ ଟିକେ ଚିନି ପକେଇଛି କାଳେ ଖଟା ମିଠା ହବ। ଆଚ୍ଛା ଟିକେ ରସୁଣ ଶୁଖିଲା ଲଙ୍କା ଟିକେ କ'ଣ ଇଏ ତେଲ ଟିକେ ପକେଇବା, ସୋରିଷ ତେଲ ଟିକେ ଦେଲେ ହେଇଗଲା ସରିଲା। ଆଜି ଆମର ସଜ ପଖାଳ ଆଉ କାହାର ଆଜି ଖରା ଦିନ ଯେହେତୁ ହେଲାଣି ସଜ ପଖାଳ କରି ଦହି ପଖାଳ କରି ଖାଉ ସମସ୍ତେ ଆଉ। ଆଉ ବାପା ଆପଣଙ୍କ ପସନ୍ଦର ହେଇଛି ଟି? ହଁ। ହଉ ବନ୍ଧୁଗଣ, ବାପା ଆମର ଖାଉଛନ୍ତି। ଟାଟା।